ଔଷଧ ବିକଳରେ ତାଟିଆ କାମୁଡୁଛି ବିରୋଧୀ। କ'ଣ କହିବେ ଭାଇ? ଦୀର୍ଘ ଦିନ ଧରି ସରକାରର ପରିବର୍ତ୍ତନ ପରେ ବିରୋଧୀ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ ଟାର୍ଗେଟ କରୁଛି। ଯୋଉ ଏମିତି କିଛି ପ୍ରସଙ୍ଗରେ ଟାର୍ଗେଟ କରୁଛି, ଯୋଉ ପ୍ରସଙ୍ଗ ବାସ୍ତବରେ କେତେବେଳେ ମୁଖ୍ୟମନ୍ତ୍ରୀ ଚୁଟି କୁଣ୍ଡେଇଲେ, କେତେବେଳେ କ'ଣ ଖାଇଲେ, କେତେବେଳେ କ'ଣ ଧରିଲେ, ୟାକୁ ନେଇକି ଟାର୍ଗେଟ କ'ଣ? ଏହା ପଛରେ କାରଣ କ'ଣ କହିବେ? ଦେଖନ୍ତୁ ବ୍ରଜ ଭାଇ, ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ଆସନ୍ତାକାଲି ତାଙ୍କର ଶାସନ ଭାରର 2 ବର୍ଷ ପୂର୍ତ୍ତି, 2 ବର୍ଷ ପୂରଣ ହେବ। ଏବଂ ଯେଉଁ ଆପଣଙ୍କର ପ୍ରଶ୍ନ ରହିଲା ଯେ ଲୋକଙ୍କର ଅସହିଷ୍ଣୁତା କାହିଁକି ହେଉଛି, ଓଡ଼ିଶାବାସୀ ଖୁସି ଅଛନ୍ତି। ଜନସମାଜରେ ତାଙ୍କର ଆଦୃତ ବଢ଼ୁଛି। ଦୀର୍ଘ 24 ବର୍ଷ ବିଜେଡି ଶାସନ କରିଥିଲା। ସେ ଆଦୃତଟା ବଢୁଛି ବୋଲି ହୁଏତ ସେଥିପାଇଁ ବିରୋଧ ନୁହେଁ ତ? ଏକଦମ ଶତ ପ୍ରତିଶତ ଭାବରେ। ଆଜି ଆଲୋଚନା ମାଧ୍ୟମରେ ମୋର କହିବାର କଥା, 24 ବର୍ଷ ଭିତରେ ବିଜେଡି ଶାସନ କରିଛି ଓଡ଼ିଶାକୁ, ଯିଏକି ଚାଷୀଙ୍କୁ 100 ଟଙ୍କା ଦେଇପାରିଲା ନାହିଁ ସହାୟତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଯେତେବେଳେ ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ଯେ ଆମେ ସରକାର ଆସିଲେ ଆମେ ଚାଷୀଙ୍କୁ 800 ଟଙ୍କା ଧାନରେ ତାଙ୍କର ସହାୟକ ମୂଲ୍ୟ ଦେବୁ ଏବଂ ତାକୁ ସେ ଆସିଲା କ୍ଷଣି, ସରକାର ଆସିଲା ତୁରନ୍ତ କଲେ। ତୁରନ୍ତ ତାର ସମାଧାନ କଲେ, ଯୋଉଟାକି 24 ବର୍ଷ ଭିତରେ ଚାଷୀଙ୍କୁ 100 ଟଙ୍କା ସହାୟତା ଦେଇପାରୁନଥିଲେ ନବୀନ ପଟ୍ଟନାୟକ। କୌଣସି ସରକାର କରୁନଥିଲା, ଯାହା ମୁଖ୍ୟମନ୍ତ୍ରୀ କହିଲେ। ଯାହା କରିକି ଦେଖେଇଛନ୍ତି। ସେହିପରି ସୁଭଦ୍ରା ଯୋଜନା କଥା ମୁଁ କହିବି। ସୁଭଦ୍ରା ଯୋଜନା ଆଜି ଯଦି ସାରା ଓଡ଼ିଶାରେ ନାରୀ ତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ନାରୀଙ୍କୁ ତାଙ୍କର ଅଗ୍ରଗତି କରିଛି ସୁଭଦ୍ରା ଯୋଜନା। ବହୁତ ବଡ ଗୋଟେ ଯୋଜନା, ଏ ସହଯୋଗ କରୁଛି। ବହୁତ ସହଜ ତାଙ୍କର ସମସ୍ତ କ୍ଷେତ୍ରରେ। ବିଜେଡି 24 ବର୍ଷ ସରକାର କଲେ, ନାରୀଙ୍କୁ 100 200 ଟଙ୍କା ଦେଇକି ସେ କେବଳ ଭୋଟ ପାଇଁ ୟୁଜ୍ କରୁଥିଲେ। କିନ୍ତୁ ଏସ୍ଏଚଜି ମା ମାନଙ୍କୁ ତାଙ୍କର ଦାୟିତ୍ୱ, ସେମାନେ କେମିତି ଗୋଟେ ପରିବାରକୁ ପ୍ରତିପୋଷଣ କରିବେ, ତାଙ୍କର ଉନ୍ନତି କେମିତି ହବ, ସେସବୁ ବିଷୟରେ ଚିନ୍ତା କରୁନଥିଲେ। କେବଳ ଋଣ ମାନେ ଋଣଗ୍ରସ୍ତ କରିଦେଉଥିଲେ। ଋଣଗ୍ରସ୍ତ କରିଦେଉଥିଲେ। ସ୍କୁଟି ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର ଜିରୋ ଇଣ୍ଟରେଷ୍ଟ ହଉ ପଛେ, କିନ୍ତୁ ଋଣ ତ ସୁଝିବାକୁ ପଡୁଥିଲା ନା। କିନ୍ତୁ ମୋର ମୋହନ ଭାଇ ଆସିଲେ, ଆସିଲା ମାନେ ଯୋଉ ସୁଭଦ୍ରା ଯୋଜନାକୁ ଦେଲେ ଏବଂ ଆଜି ନାରୀ 2 ବର୍ଷ ଭିତରେ, ମା ମାନେ, ଭଉଣୀ ମାନେ 2 ବର୍ଷ ଭିତରେ ସେ ଚାରିଟା କିସ୍ତି, ମାନେ ସିଏ ଟଙ୍କା 20,000 ପାଇସାରିଲେଣି। ଗୋଟେ ଗୋଟେ ବୁଥରେ, ମାନେ ଗୋଟେ ଗୋଟେ ବୁଥରେ ମିନିମମ୍ 350ରୁ ଅଧିକ, ମାନେ ଗୋଟେ ଗୋଟେ ପଞ୍ଚାୟତରେ ହଜାରରୁ ଅଧିକ ସଂଖ୍ୟାରେ ମା ମାନେ ଉପକୃତ ହେଉଛନ୍ତି। ଇଏ ବହୁତ ବଡ ଉପଲବ୍ଧି। ଆଚିଭମେଣ୍ଟ। ବହୁତ ବଡ। ଯୋଉ ଆଚିଭମେଣ୍ଟ, ଏଇ ସବୁ ବିଭିନ୍ନ ପ୍ରକାର ଆଚିଭମେଣ୍ଟ, ଯେମିତିକି ସେ କଥା ଦେଇଥିଲେ ଯେ ଆସିଲା ମାନେ ପୁରୀର ଚାରି ଦ୍ୱାର ଖୋଲା ହବ। ଆସିଲା କ୍ଷଣି ଯୋଉଦିନ ସେ ଶପଥ ଗ୍ରହଣ କଲେ, ସଙ୍ଗେ ସଙ୍ଗେ କ୍ୟାବିନେଟକୁ ଡକାଯାଇକି ସଙ୍ଗେ ସଙ୍ଗେ କଲେ, ଚାରି ଦ୍ୱାର ଖୋଲା ହେଲା। ପୁରୀର ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କା କର୍ପସ ଫଣ୍ଡ ଦିଆଗଲା। ଏହିପରି ବିଭିନ୍ନ ଯୋଜନା ଆଜି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯୋଉ ଲୋକଙ୍କୁ ଆଜି ସେ ଲୋକଙ୍କ, ସମସ୍ତଙ୍କ ଲୋକଙ୍କ ମୁହଁରେ ସିଏ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କ'ଣ ପାଇଁ ୟାକୁ ବିରୋଧୀ ବାଲା ତାଙ୍କୁ ଅସହିଷ୍ଣୁତା ହେଇଯାଉଛି? ସେମାନେ ଯୋଉଟା କରିବାକୁ ଚେଷ୍ଟା ମଧ୍ୟ କରୁନଥିଲେ, ଯୋଉଟାକି ମୁଖ୍ୟମନ୍ତ୍ରୀ ଆସିଲା କ୍ଷଣି ସରକାରକୁ 2 ବର୍ଷ ଭିତରେ ବିଭିନ୍ନ ଯୋଜନା ଆଜି ଯେମିତି ତାହେଲେ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ହିଁ ସେମାନେ ଆଜି ମାନେ ତାଙ୍କର ହତାଶା ସାମ୍ନାକୁ ଆସୁଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବିନା କଣ ମାନେ କୌଣସି ମାଧ୍ୟମ ନାହିଁ, କିନ୍ତୁ ବିରୋଧ କରୁଛନ୍ତି, ଏହା ନା? ସେ କେବେ କଳ୍ପନା କରିନଥିଲେ, ଜଣେ କେନ୍ଦୁଝରର ଆଦିବାସୀ ଯୁବକ, ଚାରି ଚାରିଥରର ବିଧାୟକ, ଆଜି ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଆଶ୍ଚର୍ଯ୍ୟଜନକ ଭାବରେ ଆଜି ଓଡ଼ିଶାର ଉନ୍ନତି ହେଇଛି, ଯୋଉଟାକି ବିରୋଧୀ ବାଲା କେବେ କଳ୍ପନା କରିନଥିଲେ। ସେଇଥିପାଇଁ ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଆଦୃତ, ଜନ ଆଦୃତ ହେଇପାରିଛନ୍ତି। ବିଭିନ୍ନ ଯୋଜନା ଆଜି ଗୋଦାବରୀ ମିଶ୍ର ଶିକ୍ଷା କ୍ଷେତ୍ରରେ, ଆଜି ଶିକ୍ଷା କ୍ଷେତ୍ରରେ ନୂତନ ଆଶାର ଆଲୋକ ସୃଷ୍ଟି କରିପାରିଛି। ପ୍ରତି ପଞ୍ଚାୟତରେ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ। ପୂର୍ବରୁ 5ଟି ନାଁରେ ଯୋଉ କଲର ମରା ହଉଥିଲା, କରପସନ କରିକି ପୁରା ଓଡ଼ିଶାର ରାଜକୋଷକୁ ଖାଇ ଦେଇଥିଲେ ବିଜେଡି ବାଲା। ଏବେ କିନ୍ତୁ ବାସ୍ତବ କିଛି ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବିକାଶ କରୁଛନ୍ତି। ଯୋଉଟା କି ଗୋଦାବରୀ ମିଶ୍ର କଥା ଆମେ ବିଚାର କରିବା, ଗୋଟେ ଫିଡର ସ୍କୁଲ, ଗୋଟେ ପଞ୍ଚାୟତର ଫିଡର ସ୍କୁଲ, ଯୋଉଟା କି ହାଇସ୍କୁଲକୁ ଆସିଲା ପରେ ତାଙ୍କର ଶିକ୍ଷା କ୍ଷେତ୍ରରେ ଗୋଟେ ଉନ୍ନତି ଆସିବ ବିଭିନ୍ନ ଶିକ୍ଷା କ୍ଷେତ୍ରରେ, ତାକୁ ସେ ସୃଷ୍ଟି କରିପାରିଛନ୍ତି। ଏପରି ବିଭିନ୍ନ ବେଳେବେଳେ ଯୋଜନା। ସାଧାରଣତଃ ବିରୋଧୀ କହୁଛନ୍ତି କି ବିଜେପି ସରକାର ହେଲା ପରେ ରଙ୍ଗ ମାରୁଛି ସରକାର। କିନ୍ତୁ ଏ ରଙ୍ଗ ମରା ଆରମ୍ଭ କିଏ କରୁଥିଲା, ଆପଣଙ୍କର ମନେ? ବିଜେଡି। ସେମାନେ କହୁଛନ୍ତି, ଯୋଉମାନେ କହୁଛନ୍ତି ସେଇମାନେ ହିଁ ତାକୁ ଆରମ୍ଭ କରିଦେଲେ। ଏଇ ସରକାର ଆସିଲା ପରେ ଗୋଟେ ସିଷ୍ଟମେଟିକ ଢଙ୍ଗରେ ଚାଲୁଛି ସରକାର। ସେ କେବଳ ବିରୋଧୀ ଯୋଉ କହୁଛନ୍ତି ଯେ ମନ ଏଟା କରିଦେଲେ, ସେ କିଛି କହୁନାହାନ୍ତି। ସିଏ କେବଳ ଅସହିଷ୍ଣୁତା, ଆଉ ଅନ୍ୟ କିଛି କାରଣ ନାହିଁ। ଆଜି ସମସ୍ତ କ୍ଷେତ୍ରରେ, ଆଜି ବିଶେଷ ଭାବରେ କେନ୍ଦୁଝରରେ ମୁଁ କଥା କହିବି, କେନ୍ଦୁଝରରେ ଆଜି ଏତେ ଉନ୍ନତି ହେଇଛି। ଯୋଉ ମୁଁ କହିବି ଏୟାରପୋର୍ଟ, ରାଇସୁଆଁର ଏୟାରପୋର୍ଟ 24 ବର୍ଷ ଭିତରେ ଗୋଟେ ମାଟି ମୁଠା ସେ ପକେଇ ପାରିନଥିଲେ। ଆଜି ମୋର ମୁଖ୍ୟମନ୍ତ୍ରୀ ହେଲେ କେନ୍ଦୁଝର ଏୟାର ଷ୍ଟ୍ରିପ୍କୁ ତାର ଉନ୍ନତିକରଣ କରିପାରିଛନ୍ତି। ଆଜି ମେଡିକାଲ, ଆମର ମେଡିକାଲ କଲେଜର ଉନ୍ନତିକରଣ ହେଇପାରିଛି। ବିଭିନ୍ନ କ୍ଷେତ୍ରରେ ଆଜି IT sector, ଯେମିତି trauma care centre. Trauma care centre ହେଇଛି, IT କ୍ଷେତ୍ରରେ। ଏବେ ଦେଖନ୍ତୁ, ଏବେ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଯାଇଥିଲେ। ଆମର ବିଭିନ୍ନ ମେଡିକାଲ କଲେଜରେ ଏବେ ପିଜି ର ଆଡମିସନ ଆରମ୍ଭ ହଉଛି। ଏହା ଦ୍ୱାରା ଯୋଉ ଡାକ୍ତରଙ୍କର ଅଭାବ ଅଛି ଓଡ଼ିଶାରେ, କୋଉଠି ନା କୋଉଠି ସେ ଡାକ୍ତର ଅଭାବ ମଧ୍ୟ ଦୂର ହବ ତାହେଲେ। 100% ଦୂର ତ ହବ। ଏ ସବୁ ଯୋଉ ଡେଭଲପମେଣ୍ଟ ୱାର୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏହାକୁ କୋଉଠି ନା କୋଉଠି ସହି ପାରୁନାହାନ୍ତି ବିରୋଧୀ। ତେଣୁ ସେମାନେ ସୋସିଆଲ ମିଡିଆରେ ସକାଳୁ ଉଠିଲେ ରାତି ଶୋଇବା ପର୍ଯ୍ୟନ୍ତ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବା, ଏ ଗୋଟେ ତାଙ୍କର ସେମାନେ ମାନେ ନିଷ୍ପତ୍ତି ନେଇଯାଇଛନ୍ତି, ପ୍ରତ୍ୟେକ ଦିନ ବିରୋଧୀ କରିବେ। ଆରେ, ଦୀର୍ଘ 24 ବର୍ଷ, ଶୁଣନ୍ତୁ ପ୍ରଜୟ ଭାଇ, ଦୀର୍ଘ 24 ବର୍ଷ ଧରିକି ସେମାନେ କଣ କରୁଥିଲେ? ଦୀର୍ଘ 24 ବର୍ଷ ଧରିକି ଲୋକ ସିଏ କେବଳ ଓଡ଼ିଶାବାସୀକୁ ଲୁଟ୍ କରୁଥିଲେ। କୌଣସି ଯୋଜନା ମାଧ୍ୟମରେ କେବଳ ହରିଲୁଟ୍ କରିବା ଛଡ଼ା ତାଙ୍କର କୌଣସି ଯୋଜନା ନଥିଲା। ଆଜି ମୋହନ ଭାଇ, ଆମର ପ୍ରିୟ ବିଧାୟକ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହେଲା ପରେ, ଦୀର୍ଘ 2 ବର୍ଷ ପରେ ଲୋକ ଦେଖିଲେ ଯେ ଜଣେ ସରକାର, ଆଗରୁ ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଲୋକ ଦେଖିପାରୁନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଫଟୋ ଉଠେଇ ପାରୁଛନ୍ତି, ସିଧାସଳଖ କଥା ହଉଛନ୍ତି। କଥା ହେଇପାରୁଛନ୍ତି, ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ଶୁଣୁଛନ୍ତି। ନିଶ୍ଚିତ ଭାବେ। ଆଜି ମାନେ ଗୋଟେ ବହୁତ ବଡ ପରିବର୍ତ୍ତନ ପରିବର୍ତ୍ତନ ଆସିଛି। ଗୋଟେ ଯୋଉ ନେତା ମାନେ, ଆଉ ଗୋଟେ ଥିଲା ରଜା ପୁଅ ରଜା ହବ, ଇଏ ସିଷ୍ଟମରେ କୋଉଠି ନା କୋଉଠି ଗୋଟେ ବ୍ରେକ୍ ଅଛି। ଏକଦମ ବ୍ରେକ୍ ଆସିଛି। ନିଶ୍ଚିତ। ଯେମିତି ଭାରତ ବର୍ଷରେ ଆଜି ଲୋକ କହୁଛନ୍ତି ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରିବେ, ସେଇପରି ମୋହନ ଭାଇ, ଆଜି ଆମର ପ୍ରିୟ ମୋହନ ଭାଇ, ସିଏ ଶିଶୁ ମନ୍ଦିରରେ ଜଣେ ଶିକ୍ଷକ ଥିଲେ। ମୁଖ୍ୟମନ୍ତ୍ରୀ ହେଇପାରିଲେ। ମୁଖ୍ୟମନ୍ତ୍ରୀ, ସରପଞ୍ଚ ହେଲେ, ସରପଞ୍ଚ ପରେ ବିଧାୟକ ଚାରି ଚାରି ଥର ହେଲେ, ବିରୋଧୀ ଦଳର ମୁଖ୍ୟ ସଚେତକ ହେଲେ, ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏଇ ଯୋଉ କାର୍ଯ୍ୟ, ଏଇ ଯୋଉ ତାଙ୍କର ରାଜନୀତିକ ଯୋଉ ଗୋଟେ ରହିଲା, ମାନେ ଗୋଟେ ଜିରୋରୁ ହିରୋ। ହିରୋ, ଶିଶୁ ମନ୍ଦିର ଶିକ୍ଷକରୁ ସରପଞ୍ଚ, ସରପଞ୍ଚ ବିଧାୟକ, ବିଧାୟକ ମୁଖ୍ୟମନ୍ତ୍ରୀ, ଇଏ ତାଙ୍କୁ ଅସହ୍ୟ ହଉଛି। ଅସହ୍ୟ। ସେ କେବେ ଭାବି ନଥିଲେ ଯେ ଜଣେ କେନ୍ଦୁଝରର ଆଦିବାସୀ ପୁଅ ଆଜି ମୁଖ୍ୟମନ୍ତ୍ରୀ ହେଇପାରିବେ। ଏ କେବଳ ଅସହିଷ୍ଣୁତା, ଆଉ ଯୋଜନା ତାଙ୍କ ପାଖରେ କିଛି ନଥିଲା। ଆଜି ସାରା ରାଜ୍ୟରେ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ବିଶେଷ ଭାବରେ ଆମେ କେନ୍ଦୁଝରବାସୀ ବହୁତ ଖୁସି ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି। ଯାହା ହଉ, ଆମ ସହିତ ବିଭିନ୍ନ ବିଷୟ ଉପରେ ଆଜି ଆଲୋଚନା କଲେ କେନ୍ଦୁଝର ଜିଲ୍ଲାର ଜଣେ ପରିଚିତ ସମାଜସେବୀ ତଥା ସେ ତାଙ୍କର ଯୋଉ ବହୁତ ଭଲ ଜାତକ ଦେଖନ୍ତି, ସେ ଜଣେ ବହୁତ ଲୋକ ତାଙ୍କୁ ସେଥିରେ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ସେ ଆଜି ଆମକୁ ସମୟ ଦେଲେ। ତାଙ୍କର ସମ୍ପୂର୍ଣ୍ଣ ପରିଚୟ ହେଉଛି, ସେ ହେଉଛନ୍ତି ବାଦଲ ଭାଇ ବା ତାଙ୍କ ଭଲ ନାଁ ହେଉଛି ଅନୁବ୍ରତ ବେହେରା। ବହୁତ ସୁନ୍ଦର ଲାଗିଲା ବାଦଲ ଭାଇ ଆପଣଙ୍କ ସହିତ କଥା ହେଇ ଆଜି। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯୋଉ ବିରୋଧୀ ମାନେ ତଥାକଥିତ ଭାବରେ ଯୋଉ ଗଣତନ୍ତ୍ରର ଯୋଉ ଶୃଙ୍ଖଳା ରହିଛି କି ଆପଣ ବିରୋଧ କରନ୍ତୁ, କିନ୍ତୁ ସରକାରଙ୍କର ଯଦି କିଛି ଜନ କଲ୍ୟାଣକାରୀ କାର୍ଯ୍ୟ ହଉଛି, ତାକୁ ସମର୍ଥନ ମଧ୍ୟ କରନ୍ତୁ, ତାକୁ ପ୍ରଶଂସା ମଧ୍ୟ କରନ୍ତୁ। କିନ୍ତୁ ବିରୋଧୀ ଆଜି କୋଉଠି ନା କୋଉଠି ଅସହିଷ୍ଣୁ ହେଇଛି ଏବଂ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ଏବଂ ସରକାରକୁ ବଦନାମ କରିବା ପାଇଁ ତାଙ୍କର ଯୋଜନା ସେମାନେ ଚଲେଇଛନ୍ତି। କିନ୍ତୁ 4.5 କୋଟି ଓଡ଼ିଆ ନିଶ୍ଚିତ ଭାବରେ ଏହାକୁ ଅନୁସରଣ କରୁଛନ୍ତି ନା କଣ? ଠିକ କହିଲ ନାହିଁ? ଏକଦମ 100% ଭାବରେ। ଏଇ ଯୋଉ 2 ବର୍ଷ ପୁରିଲା, ଏବେ ଆଉ ଗୋଟେ ଓଡ଼ିଶାକୁ ନୂଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଆଜ୍ଞା। ଇଏ ଦଉଛନ୍ତି ବିଭିନ୍ନ ଯୋଜନା। ଏ ଯୋଉ ଯୋଜନା ଆସିବ, ୟା ପରେ ଆହୁରି ନିଶ୍ଚିତ ଭାବରେ ବିରୋଧୀଙ୍କୁ କଷ୍ଟ ହବ। ଓ ନିହାତି କଷ୍ଟ, କଷ୍ଟ ହଉଛି। ସେ ମୁଁ କହୁଛି ମୂଳରୁ ଅସହିଷ୍ଣୁତା। ସିଏ 24 ବର୍ଷ ଧରିକି ଲୋକଙ୍କର କୌଣସି କାମ କରିନଥିଲେ, କେବଳ ଗୋଟେ ଅନ୍ଧାରରେ ରଖିଥିଲେ। ଆଜି ସମସ୍ତଙ୍କର ଚେତନା ଆସିଯାଇଛି ଯେ ଜଣେ ମୁଖ୍ୟମନ୍ତ୍ରୀ କିଭଳି ହେବା ଦରକାର, କଣ ଯୋଜନା ଆଜି ଓଡ଼ିଶାକୁ ଆସିବା ଦରକାର ସମସ୍ତ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି, କୃଷକମାନଙ୍କର ପାଇଁ, ଶିକ୍ଷା କ୍ଷେତ୍ରରେ ଏବଂ ବିଶେଷ ସମସ୍ତ ବର୍ଗ। ପ୍ରତ୍ୟେକଟି କ୍ଷେତ୍ର ପାଇଁ ସେ ଚିନ୍ତା କରୁଛନ୍ତି। ଏକଦମ ଚିନ୍ତା କରୁଛନ୍ତି। ଯେହେତୁ ସିଏ ଜିରୋରୁ ଆସିଛନ୍ତି ଏବଂ ନିଜେ ସରପଞ୍ଚ ଥିଲେ, ବିଧାୟକ ଥିଲେ, ସମସ୍ତଙ୍କ କଥା ସେ ଜାଣିଛନ୍ତି, ସମସ୍ତ ହୃଦୟ କଥା ଜାଣିଛନ୍ତି। ତେଣୁ ସେ ସେଥିପାଇଁ ତାଙ୍କୁ କୁହାହଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ। କାରଣ ସେ ସାଧାରଣ ଲୋକରୁ ଆଜି ମୁଖ୍ୟମନ୍ତ୍ରୀ ବନିଛନ୍ତି, ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ଲୋକ ବି ମଧ୍ୟ ଏହାକୁ ପସନ୍ଦ କଲେଣି। ଲୋକ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗ୍ରହଣ କରିବା ଆରମ୍ଭ କଲେ, ତାଙ୍କୁ ପ୍ରଶଂସା କରୁଛନ୍ତି। ସେଥିରେ କୋଉଠି ନା କୋଉଠି ଭୟଭୀତ ଅଛି ବିରୋଧୀ, ଏଥିରୁ ଯାହା ଜଣା ପଡୁଛି ନା କଣ ଆଜ୍ଞା? ଶୁଣନ୍ତୁ ବ୍ରଜ ଭାଇ, ଆପଣ ତ ମିଡିଆ କ୍ଷେତ୍ରରେ ଅଛନ୍ତି। ଆପଣ ଦେଖିବେ, ବିଜେଡି ଶୂନ ହେଇଗଲାଣି। ଆଉ ବର୍ଷେ ପଞ୍ଚାୟତ ଇଲେକ୍ସନରେ ବିଜେଡିର ସତ୍ତା ନଥିବ। ବଡ ବଡ ନେତା ସବୁ ଏବେ ବିଜେପିରେ ଆସି ମିଶିଲେଣି। ମିଶିଲେଣି। ତେଣୁ ନିଶ୍ଚିତ ଭାବରେ ବିଜେଡି ସେଥିରେ କୋଉଠି ନା କୋଉଠି ଭୟଭୀତ। ଭୟଭୀତ ହେଇଯିବେ। ତେଣୁ ବାଧ୍ୟ ହୋଇ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତାକୁ ଅସହିଷ୍ଣୁ ହେଇ ସେମାନେ ବିରୋଧ କରୁଛନ୍ତି। ଆଉ ଅନ୍ୟ କୌଣସି କାରଣ କାରଣ ନାହିଁ। ୟାଙ୍କର ଲୋକପ୍ରିୟତାକୁ ସେମାନେ, ତାଙ୍କୁ କଷ୍ଟ ଲାଗୁଛି। ସେ ଏମିତି ବିରୋଧ କରିକି ତାଙ୍କ ଲୋକପ୍ରିୟତାକୁ ହ୍ରାସ କରିବାକୁ ସେ ଚେଷ୍ଟା କରୁଛି, କିନ୍ତୁ ସେଟା ଅସମ୍ଭବ। ମୋହନ ଭାଇ ଆଜି ବହୁତ ଉପରେ ଅଛନ୍ତି। ଓଡ଼ିଶାବାସୀଙ୍କର ହୃଦୟରେ ସେ ରହିସାରିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ସେଥିପାଇଁ ତ ନରେନ୍ଦ୍ର ମୋଦି ଜୀ, ଆମର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଥାରେ ହିଁ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଏକାଥରେ ନିଷ୍ପତ୍ତି ନେଇଗଲେ କି ମୋଦିଙ୍କ ଉପରେ ଭରସା କରି ଓଡ଼ିଶାରେ ଆମେ ସରକାର ପରିବର୍ତ୍ତନ କରିବା ଏବଂ ତାପରେ ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶ ହେଇପାରିବ। ଏଭଳି ଗୋଟେ ବିଶ୍ୱାସ ତାଙ୍କ ଭିତରେ ଜନ୍ମିଥିଲା, ଯୋଉଥିପାଇଁ କି ସତ୍ତା ପରିବର୍ତ୍ତନ ହେଲା। ତେଣୁ ଏ ସତ୍ତା ପରିବର୍ତ୍ତନ ହେଲା ପାଖରୁ ହିଁ ଏଇ ଯୋଉ ବିରୋଧୀ ମାନଙ୍କର ଯୋଉ ତାଙ୍କର ପାଗଳାମି ଷ୍ଟାର୍ଟ ହେଇଯାଇଛି, ଯୋଉଥିପାଇଁ ସେମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଖ୍ୟମନ୍ତ୍ରୀ କେମିତି ଚୁଟି କୁଣ୍ଡେଇଲେ, କଣ ଖାଇବା କଥା କହିଲେ, ଏଇ ସବୁ ତାଙ୍କ ପାଖରେ ପ୍ରସଙ୍ଗ। ତା ମାନେ ପ୍ରସଙ୍ଗ ହିଁ ନାହିଁ ବିରୋଧୀ ପାଖରେ ଆଜି ଦିନରେ ପ୍ରସଙ୍ଗ ନାହିଁ। କୌଣସି ତାଙ୍କର ଯୋଉ ସେ ଯୋଉ ଯୋଉ ସେ ଯୋଉ ସମାଲୋଚନା କରୁଛନ୍ତି, ତାର କୌଣସି ମାନେ କୌଣସି ପ୍ରକାରର ତାଙ୍କର Value value ନାହିଁ। ଏବଂ ଦେଖିବେ, ଯୋଉଟା ମୋଦିଜୀ କହିଛନ୍ତି, ଭାରତ 1947 ସୁଦ୍ଧା ଭାରତ ବିକଶିତ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ, ଆମର ମୋହନ ଭାଇ କହିଛନ୍ତି, ଓଡ଼ିଶା ଏକ ବିକଶିତ ରାଜ୍ୟ ହବ 2036 ମସିହା ସୁଦ୍ଧା। ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ଏ ଯୋଉ ବିଚାର ଅଛି, 4.5 କୋଟି ଓଡ଼ିଆଙ୍କର ମଧ୍ୟ ଆଶା ଏବଂ ଭରସା ଆଜି ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ନିଶ୍ଚିତ ଭାବରେ ଯୋଉ ବିକଶିତ ଓଡ଼ିଶା ଯୋଉ ଗଠନ ହେବ ଏବଂ ବିକଶିତ ଭାରତ ଗଠନ ହେବାରେ ଯୋଉ ମୁଖ୍ୟ ଭୂମିକା ଗ୍ରହଣ କରିବ ଓଡ଼ିଶା, ତାର ଗ୍ରୋଥ ଇଞ୍ଜିନ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଥିରେ ନିଶ୍ଚିତ ଭାବରେ ସେ ସଫଳ ହୁଅନ୍ତୁ।